ହିଂସା ପାଇଁ କିଏ ସେ ଦାୟୀ? ସୌମ୍ୟ ସାଙ୍ଗ ନା ଯୁବତୀ ନା ସେ ବାଲିଅନ୍ତାର ନୃଶଂସ ରାକ୍ଷସ ଗଣ? ଖସି ପାରିବେନି ଦୋଷୀ। ଘଟଣାକୁ ଶୁଣି ରାଗିଲେ ମୁଖ୍ୟମନ୍ତ୍ରୀ ମୋହନ। ଯେତେ ମିଛ କହି ଖସିବାକୁ ଚେଷ୍ଟା କଲେ ଆଉ ପାରିବେନି। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ଓଡ଼ିଶାରେ ଖୁବ୍ ଶୀଘ୍ର ଯୋଗୀ ମଡେଲ। ବାଲିଅନ୍ତାରେ ପଶୁ ପରି ଜଣେ ଜିଆରପି କନେଷ୍ଟବଳଙ୍କୁ ପିଟି ପିଟି ମାରିଦେବା ଘଟଣାରେ ସ୍ତବ୍ଧ ସାରା ଦେଶ। ଓଡ଼ିଶାରେ ଏଭଳି ଘଟଣା କେବେ ଦେଖିନଥିଲେ କି ଶୁଣି ନଥିଲେ ଓଡ଼ିଶାବାସୀ। ଯାହା ଓଡ଼ିଶା କେବେ ଆଶା କରୁନଥିଲା, ତାହା ଓଡ଼ିଶାରେ ଘଟିଯାଇଛି। ଏଭଳି ଘଟଣା ଆମ ସମସ୍ତଙ୍କୁ ଯେତେ କ୍ରୋଧିତ କରୁଛି, ସେତେ ବ୍ୟଥିତ କରିଛି। ଏ ଘଟଣା ଆମକୁ କ'ଣ ଶିଖାଉଛି ଯେ କେତେ ଆମେ ବୀର ଯେ ଜଣେ ଯୁବକଙ୍କୁ ମିଳିମିଶି ମାରିପାରିବା, ଆମ ଅଞ୍ଚଳ ତୁମ ଅଞ୍ଚଳ କରି ନିଶ ଫୁଲାଇ ଯାହା ମନ ତାହା କରିପାରିବା। ଆରେ ଭାଇ, କୁକୁରର ଇଲାକା ଥାଏ, କିନ୍ତୁ କୁକୁର ଇତର ହେଲେ ବି ବେଇମାନ ନୁହଁ। କିନ୍ତୁ ତମେମାନେ ମଣିଷ ହୋଇ କୁକୁରଠୁ ବି ହୀନ କାର୍ଯ୍ୟ କରିଛ, ଆଉ ପରିଣାମ ଏବେ ବେଶ ଭୟଙ୍କର ହେବ। ହଁ ଆଜ୍ଞା, ଏ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ସରକାର। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପୋଲିସ ବିଭାଗକୁ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ କ୍ରାଇମବ୍ରାଞ୍ଚ ମଧ୍ୟ ତତ୍ପର ହୋଇ ଉଠିଛି। ଦର୍ଶକ ବନ୍ଧୁ, ଯେଉଁ ଦୁଇ ମହିଳାଙ୍କୁ ନେଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଲା, ଉଭୟଙ୍କ ବୟାନରେ ତାଳମେଳ ନାହିଁ। ଜଣେ କହୁଛନ୍ତି ତାଙ୍କୁ କେହି ମାରିନାହାନ୍ତି ତ ଆଉ ଜଣେ ଭିନ୍ନ ବୟାନ ଦେଉଛନ୍ତି। ଆଉ କେହି କେହି କହୁଛନ୍ତି ଯେ ସୌମ୍ୟ ମହିଳାଙ୍କୁ ରାସ୍ତାରେ ଦୁଷ୍କର୍ମ ଉଦ୍ୟମ କରିଥିଲେ, ନିଶା ଖାଉଥିଲେ, କିସ୍ କରିଥିଲେ। ପୁଣି ଆଉ କେହି କେହି ଏହାକୁ ବାତ ରୋଗ ସହ ଯୋଡ଼ିଛନ୍ତି। କିନ୍ତୁ ଘଟଣାର ସତ୍ୟ ତ ନିହାତି ସାମ୍ନାକୁ ଆସିବ। ହେଲେ ଯେଉଁ ଘଟଣା ବାଲିଅନ୍ତାର ସେହି ପଶୁମାନେ କରିଛନ୍ତି, ସେଥିପାଇଁ ବେଶ କ୍ଷୁବ୍ଧ ମୋହନ ସରକାର। ଓଡ଼ିଶାରେ ଯେଉଁ କେତେଟା ଲୋକ ମାନି ନେଇଛନ୍ତି ଯେ ଓଡ଼ିଶାର ବିଜେପି ସରକାର ଓ ରାଜ୍ୟର ଆଇନ ଅନ୍ଧ ବୋଲି, ସେମାନେ ଏବେ ଆଖି ଖୋଲି ଦେଖିବା ଆବଶ୍ୟକ। କାରଣ ଡର ଭୟ ନଥିବା ବାଲିଅନ୍ତାର ସେହି ପଶୁ ପ୍ରବୃତ୍ତିର ଲୋକମାନେ ଏବେ ଲୁଚିବାକୁ ବାଟ ଖୋଜୁଛନ୍ତି। ହେଲେ ଆଉ ଲୁଚିବାର ବାଟ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ। କିଛି ଦୋଷୀଙ୍କୁ ସେମାନଙ୍କର ଠିକଣା ଦେଖାଇ ଦିଆଯାଇଛି, ଆଉ କିଛି ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ହେଲେ ଲୋକେ ଚାହୁଁଛନ୍ତି ଏପରି ଘଟଣା ଭବିଷ୍ୟତରେ ଯେପରି ନ ହେବ, ସେ ନେଇ ଏହି ଦୋଷୀମାନଙ୍କୁ ଫାଶୀ ଦିଆଯାଉ। ଏପରି ହେଲେ ଡର କ'ଣ, ଭୟ କ'ଣ, ତାହା ଜଣାପଡ଼ିବ। ଏବେ କୋହଳ ନୁହଁ ମୋହନ ସରକାର, ଯୋଗୀ ମଡେଲ ନିହାତି ଦରକାର। Bureau report, Utkal politics.